ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ହେଉଛି ଏବଂ ଯାହା ହେଉ ଆମେ ଦୁଇ ଜଣ ହେଲମେଟ୍ ପିନ୍ଧିଛୁ। ତ ବର୍ତ୍ତମାନ ଆମେ ଯାଉଛୁ ଧଉଳି ପାଖରେ ଗୋଟିଏ ରହିଛି ଶିବ ମନ୍ଦିର, ଯାହାକି ଅଷ୍ଟମ ଶତାବ୍ଦୀର ଅଟେ, ତାକୁ ଦେଖିବା ପାଇଁ। ଏବଂ ଏଠାରେ ଟୁରିଷ୍ଟ ବସ୍ ମଧ୍ୟ ଯାଉଛି। ବର୍ଷାରେ ସବୁକିଛି ଗ୍ରିନେରୀ ଦେଖାଯାଉଛି ଏବଂ ସୁନ୍ଦର ପରିବେଶ ସୃଷ୍ଟି ହୋଇଛି। ତେବେ ବହୁତ ଭଲ ଲାଗୁଛି ଯିବାକୁ, ରାଇଡ଼ିଂ କରିବାକୁ। ତେବେ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଦୟା ନଦୀର କୂଳ, ଯାହା କୂଳରେ ବହୁ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ହୋଇଥିଲା 261 ବିସିରେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଭୈରଙ୍ଗେଶ୍ୱର ମନ୍ଦିର ପାଖରେ, ଯାହାକି ଅଷ୍ଟମ ଶତାବ୍ଦୀର ଅଟେ ଏବଂ ଏହାର ଫଳକ ଲଗାଯାଇଛି ଓଡ଼ିଶା ଟୁରିଜିମ୍ ତରଫରୁ। ବାହାରେ ଭୋଗ ସାମଗ୍ରୀ ଦୋକାନ ସବୁ ରହିଛି। ତେବେ ଆଜି ସୋମବାର, ଆଜି ଶିବ ମନ୍ଦିର ଦର୍ଶନ କରିବା ନିହାତି ଏକ ସୌଭାଗ୍ୟର ବିଷୟ ମୋ ପାଇଁ। ॐ नमो हिरण्यबाहवे हिरण्यवर्णाय हिरण्यरूपाय हिरण्यपतये अम्बिकापतय उमापतये पशुपतये नमो नमः। ଏ ମନ୍ଦିର ଆପଣ ଦେଖିବେ ସ୍ୟାଣ୍ଡଷ୍ଟୋନ୍ରେ ନିର୍ମିତ କରାଯାଇଛି ଏବଂ ଏ ମନ୍ଦିର ଯେତେବେଳେ ଲୋକଲୋଚନକୁ ଆସିଲା, ତେବେ ଏହା ଭଗ୍ନ ଅବସ୍ଥାରେ ପଡ଼ି ରହିଥିଲା। ଏହାକୁ ପୁନର୍ବାର ପଛରେ ନିର୍ମିତ କରାଯାଇଛି। କଳିଙ୍ଗ ଷ୍ଟାଇଲ୍ ଅଫ୍ ଟେମ୍ପଲ୍ ଆର୍କିଟେକ୍ଚର ଦ୍ୱାରା ନିର୍ମିତ ଏହି ମନ୍ଦିର ପୁରୀର ଜଗନ୍ନାଥ ମନ୍ଦିର ଏବଂ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ପରି ଏହାକୁ ମଧ୍ୟ ପଞ୍ଚରଥ ଷ୍ଟାଇଲରେ ନିର୍ମାଣ କରାଯାଇଛି। ବହୁତ ଜୋରେ ବର୍ଷା ହେଉଛି ଏବଂ ଏ ବର୍ଷାରେ ମନ୍ଦିର ବୁଲିବା ନିଶ୍ଚିନ୍ତ ଭାବେ ମୋତେ ଗୋଟେ ନୂଆ ଅନୁଭୂତି ଆଣିଦେଇଛି। ଏବଂ ଏଠାରେ ଦେଖିବେ ଆପଣ, ପାର୍ଶ୍ୱରେ ଭଗବାନ ଗଣେଶଙ୍କର ମୂର୍ତ୍ତି ରହିଛି। ଏଠାରେ ମଧ୍ୟ ଦେଖିବେ, ବହୁତ ଗୁଡ଼ିଏ ମୂର୍ତ୍ତି ଏଠାରେ ରହିଛି। ଭଗବାନ ଗଣେଶଙ୍କର ମୂର୍ତ୍ତି ରହିଛି ଏବଂ ଏଠାରେ ନନ୍ଦୀଙ୍କର ମଧ୍ୟ ମୂର୍ତ୍ତି ରହିଛି ଏବଂ ଭଗବାନ ଶିବଙ୍କର ଏଠାରେ ସର୍ପ ମଧ୍ୟ ବହୁତ ଗୁଡ଼ିଏ ରହିଛି। ମନ୍ଦିରର ଡାହାଣ ପାର୍ଶ୍ୱରେ ଏକ ଗଣେଶ ମନ୍ଦିର ରହିଛି, ଯାହାକୁ ମୁଁ ଆଗକୁ ଦେଖାଇବି। ତେବେ ଏଠାରେ ମନ୍ଦିରର ରହିଛି ଭଣ୍ଡାର ଗୃହ ରହିଛି ଏବଂ ଏଠାରେ ରୋଷଶାଳା ମଧ୍ୟ ରହିଛି। ଯଦି ଆପଣ କେବେ ଧଉଳି ବୁଲିବାକୁ ଆସନ୍ତି, ତେବେ ଧଉଳି ବୁଲିବା ପୂର୍ବରୁ ଏ ସ୍ଥାନକୁ ବୁଲିବାକୁ କେବେ ଭୁଲିବେ ନାହିଁ। ନିଶ୍ଚିନ୍ତ ଭାବେ ଏ ସ୍ଥାନ ଆପଣଙ୍କୁ ଏକ ନୂଆ ଅନୁଭୂତି ଆଣିଦେବ ଏବଂ ଏକ ପଜିଟିଭ୍ ଭାଇବ୍ ଆଣିଦେବ ମନ୍ଦିରର। ଆମେ ଚେଷ୍ଟା କରୁଛୁ ଏ ମନ୍ଦିରର ଇତିହାସ କ'ଣ ରହିଛି ବା କିମ୍ବଦନ୍ତୀ କ'ଣ ରହିଛି, ଏ ମନ୍ଦିର ଯେଉଁ ପୂଜକ ଅଛନ୍ତି ତାଙ୍କୁ ଆମେ ପଚାରି ଆପଣଙ୍କୁ ଜଣାଇବୁ ନିଶ୍ଚିନ୍ତ ଭାବେ କିଛି ସମୟ ପରେ। ପ୍ରବଳ ଜୋରରେ ବର୍ଷା ହେଉଛି। ବର୍ଷା ସରିଲା ପରେ ଆମେ ଧଉଳି ବୁଲିବାକୁ ଯିବୁ। ଧଉଳି ଶାନ୍ତିସ୍ତୂପ ବୁଲି ଦେଖି ସାରିବା ପରେ ଧଉଳି ପାଖରେ ରହିଛି ଅଶୋକଙ୍କ ଶିଳାଲେଖ ରହିଛି, ସେଠାକୁ ମଧ୍ୟ ଆମେ ବୁଲିବାକୁ ଯିବୁ। ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ॐ नमो हिरण्यबाहवे हिरण्यवर्णाय हिरण्यरूपाय हिरण्यपतये अम्बिकापतय ମନ୍ଦିର ବହୁ ପ୍ରାଚୀନ, ଆମର ଇଏ ବହୁ ବହୁ ପୁରୁଣା ମନ୍ଦିର। ଆଉ ଆମେ କ'ଣ ଏ ବିଷୟରେ କିଛି, ବହୁ ପୁରୁଣା ମନ୍ଦିର, କ'ଣ ଆଉ ଆମେ କହିବୁ? ନାଁ ହେଉଛି ବୈରାଗେଶ୍ୱର ପଶ୍ଚିମ ମୁଖ ଠାକୁର, ବହୁ ପ୍ରତ୍ୟେକ ଠାକୁର। କିମ୍ବଦନ୍ତୀ କ'ଣ, ମାନେ କେମିତି ଏଠି ମନ୍ଦିରଟା କରାଯାଏ, ରାଜା କିଏ କରିଥିଲେ? ବହୁ ରାଜା କ'ଣ କରନ୍ତି, ଆମେ ସେ କଥା ଜାଣିକି କେମିତି କହିବୁ? ବହୁ ପୁରୁଣା ମନ୍ଦିର ହେଲାଣି। ବହୁ ପୁରୁଣା ମନ୍ଦିର। ଆଉ କିଛି କିମ୍ବଦନ୍ତୀ ନାହିଁ ଏଇଥିପାଇଁ ମନ୍ଦିରଟା ହେଇଛି ବୋଲି? ଯେମିତି କେଜାଣି, ବହୁ ପୁରୁଣା ମନ୍ଦିର, କିଏ କେଉଁ ରାଜା ମହାରାଜ ମନ୍ଦିର ମନ୍ଦିର କିଏ କରିଥିଲେ, ଆମେ ସେଟା କେମିତି କହିପାରିବୁ? ହୁଏ ଜାଗର ହୁଏ ଆଉ ଆମର ଏଠି ରଜ ଯାତ୍ରା ହୁଏ 3 ଦିନ, ଜାଗର, ବହୁ ଲୋକ ଏଠି ଆସନ୍ତି। ଶୀତଳ ଷଷ୍ଠୀ? ଶୀତଳ ଷଷ୍ଠୀ ଆମ ଏଠି ନାହିଁ, ଖାଲି ପୂଜା ପର୍ବାଣି ଯାହା ଟିକେ ହୁଏ। ଆପଣ ଦେଖିବା ପାଇବେ, ମନ୍ଦିରର ଡାହାଣ ପାର୍ଶ୍ୱରେ ଏକ ଗଣେଶ ମନ୍ଦିର ରହିଛି। ତେବେ ଏହାକୁ ଦର୍ଶନ କରିବାକୁ କେବେ ଭୁଲିବେ ନାହିଁ। କିଛି ତଥ୍ୟ ଅନୁଯାୟୀ, ପରେ 12 ସେଞ୍ଚୁରୀରେ ସୋମବଂଶୀ ରାଜାମାନେ ଏବଂ ତାପରେ ଇଷ୍ଟର୍ଣ୍ଣ ଗଙ୍ଗ ଡିନାଷ୍ଟି ରାଜାମାନେ ଏହି ମନ୍ଦିର କିଛି ଯୋଗଦାନ କରିଛନ୍ତି।